ପରିଚାଳନାରେ ବଡ଼ ଗଡ଼ବଡ଼। ଛତିଶଗଡ଼ ଓଡ଼ିଶା ଦୋଷ ଲଦାଲଦି। ରୁଲକର୍ଭର ନିୟମକୁ ମାନିଲେ ନାହିଁ ରାଜ୍ୟ ସରକାର। ଦୁଇ ବର୍ଷ ହେଲା ବସିନି ଓଡ଼ିଶା ଛତିଶଗଡ଼ ଭିତରେ ବନ୍ୟା ନିୟନ୍ତ୍ରଣ ବୈଠକ। ନଜର ପକାନ୍ତୁ ହୀରାକୁଦ ଜଳ ଭଣ୍ଡାରର ଗତ ପନ୍ଦର ବର୍ଷର ତଥ୍ୟ ଉପରେ। ଅଗଷ୍ଟ ପନ୍ଦର ଅର୍ଥାତ୍ ଗତକାଲି ସନ୍ଧ୍ୟା ଛଅରେ ରୁଲକର୍ଭ ନିୟମ ଭାଙ୍ଗିଲେ ସରକାର। ଏହି ଦିନ ଛଅଶହ ବାଇଶ ଫୁଟ ଭିତରେ ପାଣି ରଖିବା ନିୟମ ଥିଲେ ବି ଏହା ସମ୍ଭବ ହୋଇନଥିଲା, କାରଣ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଥିଲା ନଅ ଲକ୍ଷ ଏକୋଇଶ ହଜାର ଶହେ ଏକତିରିଶ କ୍ୟୁସେକ୍ ଜଳ, ଆଉ ବାହାରୁଥିଲା ଚାରି ଲକ୍ଷ ଏକାବନ ହଜାର ଛଅଶହ ପଞ୍ଚାବନ କ୍ୟୁସେକ୍ ଜଳ। ଗତକାଲି ରାତି ନଅଟା ସୁଦ୍ଧା ଜଳସ୍ତର ଛଅଶହ ତେଇଶ ଦଶମିକ ଏକ ପାଞ୍ଚ ଫୁଟ ଟପିଥିଲା। ରାତି ବାରଟାରେ ଏହା ଛଅଶହ ତେଇଶ ଦଶମିକ ସାତ ନଅ ଫୁଟ ଛୁଇଁଥିଲା। ଏପଟେ ବନ୍ୟା ନିୟନ୍ତ୍ରଣ ବୈଠକ ନେଇ ଛତିଶଗଡ଼ ସରକାର ଆଗ୍ରହ ଦେଖାଉନାହାନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ରାଜ୍ୟ ସରକାର। ହେଲେ ଓଡ଼ିଶାକୁ ପାଲଟା ଦୋଷ ଦେଇଛି ଛତିଶଗଡ଼। ମହାନଦୀ ନେଇ ଉଭୟ ରାଜ୍ୟ ଭିତରେ ବିବାଦ ଅଛି। ମେ ମାସରେ ଯେତେବେଳେ କଲମାର ପାଞ୍ଚଟା ଗେଟ୍ ଖୋଲିବା ପାଇଁ ଆମ ରାଜ୍ୟ ଜଳସମ୍ପଦ ବିଭାଗ ତ ସବୁବେଳେ ରିକ୍ୱେଷ୍ଟ କରେ, ସେତେବେଳେ ପାଞ୍ଚଟି ଗେଟ୍ ମଧ୍ୟ କଲମାରୁ ଖୋଲାଗଲା ନାହିଁ। ମହାନଦୀକୁ ଭାର୍ଚୁଆଲ୍ ଡ୍ରାଏ କରିଦିଆଗଲା ସେତିକି ଷ୍ଟ୍ରେଚ୍। ଅନ୍ୟ ସମୟରେ ପାଣି ଆମେ ଛାଡ଼ିବୁ ନାହିଁ ତମେ ଛାଡ଼, ଏବଂ ବନ୍ୟାବେଳେ ତମେ ପାଣି ଛାଡ଼ ଆମେ ପାଣି ଛାଡ଼ିଦେବୁ ତମେ ପାଣି ଛାଡ଼, ଏଇଟାକୁ ଗୋଟେ କୌଣସିଟି ଗୋଟେ ଆଲୋଚନା ହେବା ଦରକାର। ଛତିଶଗଡ଼ ଆମ ସହିତ ଅସହଯୋଗ କରୁଛନ୍ତି ଏବଂ କୌଣସି ଡାଟା ଦେବା ପାଇଁ, ଏପରିକି ଆମର ଯେତେବେଳେ ଆମେ ତା'ର ମ୍ୟାଥମେଟିକ୍ ସର୍ଭେ କରିବାକୁ ଗଲୁ ଛତିଶଗଡ଼ ସୀମା ଭିତରେ ବି ଆମକୁ ରୋକାଗଲା। ଆମେ ଯଦି ବା MWDT ଆମର ଯେଉଁ ଅନରେବୁଲ୍ ଟ୍ରିବ୍ୟୁନାଲ୍ର ନିର୍ଦ୍ଦେଶ କ୍ରମେ ଆମେ କରିବାକୁ ଯାଉଥିଲୁ ତାକୁ ବି ରୋକିଲେ। ତେଣୁ ଛତିଶଗଡ଼ କାହିଁକି ଯେ କରୁଛି ସେ ତ ସରକାରୀ ଲେଭେଲର କଥା, କିନ୍ତୁ ଛତିଶଗଡ଼ ତରଫରୁ ଆମେ କୌଣସି ଡାଟା ପାଉନା। ଇଏ ଉନକେ ପାସ୍ ଡାଟା ସବ୍ ହେ କିତନା ପାନି ଯା ରହା ହେ କିତନା ଉନ୍ହୋନେ ଖୋଲା ହେ ଏଭ୍ରି ଡାଟା ଇଜ୍ ଆଭେଲେବଲ ଉଇଥ୍ ୟୋର ଓଡ଼ିଶା ଅଫିସର୍ସ। ବାଢ଼ କି ସ୍ଥିତି ହୀରାକୁଦ କା ଗେଟ୍ ଅପରେସନ୍ ନହିଁ କରନେ କାରଣ ବହୁତ ବୁରୀ ସ୍ଥିତି ହେ। ହୀରାକୁଦ କା ଗେଟ୍ ଅପରେସନ୍ ନହିଁ ହୋ ରହା ହେ ଉସକେ ଉସସେ କାରଣ ହମାରେ ୟହାଁ ବାଢ଼ ଆ ରହି ହେ। ମହାନଦୀ ମହାବିବାଦର ଫଇସଲା ପାଇଁ ଟ୍ରିବ୍ୟୁନାଲରେ ମାମଲା ଚାଲିଛି। ଓଡ଼ିଶା ସରକାର କେବଳ ଓକିଲ ପିଛା ଛଅ କୋଟି ଛପନ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ଟ୍ରିବ୍ୟୁନାଲରେ ମାମଲା ଗଡ଼ି ଚାଲିଥିବା ବେଳେ ଓଡ଼ିଶାର ତଳମୁଣ୍ଡରେ ସାତ ବ୍ୟାରେଜକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାର କରିଥିବା ଘୋଷଣା ମୁତାବକ ମହାନଦୀ ଅବବାହିକାରେ ବ୍ୟାରେଜ ହୋଇଥିଲେ ବର୍ଷା ଦିନେ ବନ୍ୟା ସ୍ଥିତି ଏବଂ ଖରାଦିନେ ମରୁଡ଼ି ସ୍ଥିତି ରୁହନ୍ତା ନାହିଁ ବୋଲି କହିଛନ୍ତି ବିରୋଧୀ। ଓଡ଼ିଶା ସରକାର କୌଣସି ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ କେବେ ଚିନ୍ତା କରନ୍ତି ନାହିଁ। ସବୁ ଜିନିଷକୁ ଗୋଟେ କୋହଳେଇ କୋହଳେଇ ରଖିକରି ସେଥିରୁ ରାଜନୈତିକ ଫାଇଦା ନେବା, ରାଜନୈତିକ ରୁଟି ସେକିବା ପାଇଁକି ଯେଉଁ କାମ କରନ୍ତି ତା'ର ଫଳ ଆଜି ଆମେ ବନ୍ୟା ସହିତ ମୁହାଁମୁହିଁ ହେବାକୁ ଯାଉଛୁ। ଛତିଶଗଡ଼ ଏଇନା ଉବୁଟୁବୁ କଣ୍ଟ୍ରୋଲ ବାହାରେ ବିକେଳରେ ଆପଣଙ୍କୁ ସେ ସରେଣ୍ଡର କରୁଛନ୍ତି। କେଉଁଠି ଥିଲେ ସେ ଚିଫ୍ ସେକ୍ରେଟେରୀ, ଛତିଶଗଡ଼ ଚିଫ୍ ସେକ୍ରେଟେରୀ, ଓଡ଼ିଶା ଚିଫ୍ ସେକ୍ରେଟେରୀ କ'ଣ କରୁଥିଲେ ସେ ଯେତେବେଳେ ଛତିଶଗଡ଼ ବନ୍ଧ ପକେଇଲା, ଏଗାରଟା ବନ୍ଧ ପକେଇ ପାଣି ଦେଲା? ଉଭୟ ସରକାର ଆପସ ସମାଧାନ କରନ୍ତୁ। ହୀରାକୁଦର ଉପର ମୁଣ୍ଡରେ ବେଆଇନ ନିର୍ମାଣ ସବୁ ହେଇଛି ଏବଂ ସେଥିରେ ଛତିଶଗଡ଼ ରାଜ୍ୟ ସରକାରଙ୍କର ମନମାନି ମଧ୍ୟ ଅତୀତରେ ପ୍ରମାଣିତ ହେଇଛି। ଏ ସବୁ କଥା ନିଶ୍ଚିତ ଭାବରେ ଆଜିର ସମସ୍ୟା ସୃଷ୍ଟି କରିଛି। 2011 ସେପ୍ଟେମ୍ବରରେ ବନ୍ୟା ପରିଚାଳନାରେ ତ୍ରୁଟି ଯୋଗୁଁ ବଡ଼ ବନ୍ୟା ହୋଇଥିଲା ବୋଲି ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ସେତେବେଳେ ବି ରୁଲକର୍ଭର ଉଲ୍ଲଂଘନ ହୋଇଥିଲା, ଏବେ ପୁଣି ସେଭଳି ସ୍ଥିତିର ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ନୂଆ ନୂଆ ପରିସ୍ଥିତି ଯେଉଁଟା ମୁଁ କହିଲି, ଯେମିତି ରୁଲକର୍ଭଟା କ୍ଲାଇମେଟ୍ ଚେଞ୍ଜକୁ ଫ୍ୟାକ୍ଟର ଇନ୍ କରିନାହିଁ। ରୁଲକର୍ଭଟା ଆପଣଙ୍କର ଛତିଶଗଡ଼ରେ ଯାହା କନଷ୍ଟ୍ରକ୍ସନ୍ ହେଇଛି ତାକୁ ଫ୍ୟାକ୍ଟର ଇନ୍ କରିନାହିଁ, ତ ନିହାତି ରୂପେ ସେଇଟା ଇନଭ୍ୟାଲିଡ୍ ହେଇଗଲାଣି। ସେଇଟା ଆଉ ତା'ର କୌଣସି ସଂଜ୍ଞା ନାହିଁ, ସେଇଟା ହରାଇ ସାରିଲାଣି, ତା'ର ଭ୍ୟାଲିଡ଼ିଟିଟା ହରାଇଲାଣି। ଆଉ ଯଦି ଡେଲି ଟୁ ଡେଲି ବେସିସ୍ରେ ଦୁଇଟା ରାଜ୍ୟ ଯଦି ପ୍ରପର୍ଲି ୟାର ବନ୍ୟା ନିୟନ୍ତ୍ରଣ ପାଇଁ, ବନ୍ୟାର ପରିଚାଳନା ପାଇଁ ଚେଷ୍ଟା ନ କରିବେ, ତାହେଲେ ସ୍ଥିତି ଏଥର ବି ଭୟାବହ ହେବ। ତେବେ ଜଳସ୍ତର ଛଅଶହ ଛବିଶ ଦଶମିକ ପାଞ୍ଚ ଆଠ ଫୁଟ ଛୁଇଁବା ପରେ ପୁଣି ପାଞ୍ଚଟି ଗେଟ୍ ଖୋଲିଥିଲେ କର୍ତ୍ତୃପକ୍ଷ। ପର୍ଯ୍ୟାୟକ୍ରମେ ନଅ ଗେଟ୍କୁ ମିଶାଇ ମୋଟ ଚାଳିଶଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଚାଳିଶ ଗେଟ୍ ତଳ ମୁଣ୍ଡରେ ଆଣିପାରେ ବଡ଼ ବନ୍ୟା। ଏବେ ବିବାଦ ଏବଂ ପରିଚାଳନା ତ୍ରୁଟି ଆଣୁଛି କି ବିପଦ? ସମ୍ବଲପୁରରୁ ମଳୟ
ଭୋଇ, ସୁରେନ୍ଦ୍ର ବାରିକ ଏବଂ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।